ଆଜ୍ଞା ମୋର ସହିତ ଆସନ୍ତୁ, ଆଉ ଗୋଟେ ଘରଟେ ଦେଖନ୍ତୁ। ଆଉ ଏଇଟା ବି ଦେଖନ୍ତୁ, ସେଠି ରହୁଥିବା ପିଲାମାନଙ୍କୁ। ଏବେ ଆପଣ କହିବେ କି ସେମାନେ ତ ସ୍କୁଲ ବାହାରିକି ଯାଉଛନ୍ତି, ମା ବାପା କୋଉ କାମକୁ ଯାଇଥିବେ ଏ ଭାବୁଛନ୍ତି। ନାଇଁ ଆଜ୍ଞା, ସେମିତି କଥା ହେଇଥିଲେ ଚାନ୍ଦିନୀ ଛାଡ଼ି କ'ଣ ପାଇଁ ଯାଇଥାନ୍ତା। ଆଜ୍ଞା କଥାରେ ଅଛି, ଜୀବନରେ ସବୁକିଛି ହଜେଇକି ଆପଣ ବଞ୍ଚିପାରିବେ, ହେଲେ ବାପା ମାଆର ହାତ ଯଦି ମୁଣ୍ଡ ଉପରୁ ଚାଲିଯାଏ କି ଭଗବାନ ତାଙ୍କୁ ଛଡ଼େଇ ନିଅନ୍ତି କି କୌଣସି କାରଣ ବଶତଃ ଆପଣଙ୍କଠୁ ସେ ଅଲଗା ହେଇଯାଆନ୍ତି, ତାହେଲେ ଆପଣଙ୍କ ଦୁନିଆଟା ଅନ୍ଧାର ହେଇଯିବ। ଆଉ ସେତେବେଳେ ବଡ଼ ଅନ୍ଧାର ହେଇଯିବ ଯେତେବେଳେ ଆପଣ ଯଦି ପିଲା ଥିବେ। ଆଜ୍ଞା ଏ ତିନି ପିଲାଙ୍କର ଅବସ୍ଥା ଏବେ ସେଇଆ। ଶୁଣିବାକୁ ଚାହୁଁଛନ୍ତି ସେ କୁନି ଝିଅ କ'ଣ କହୁଛନ୍ତି, ଶୁଣନ୍ତୁ। ମୋ ବାପା ମରିଗଲା, ମୋ ମା ଆଉ ଗୋଟେ ଅଲଗା ପାଇକିନା ଗଲା। ଲୋକ ଗୁରା ଦଉଛନ୍ତି ଚାଉଳ ପରିବା, ସେଟା ଆମେ ରୋଷେଇ କରିକିନା ଖାଉଛୁ। ଦି ଜଣ ଭଉଣୀ ଗୋଟେ ଭାଇ ଅଛି, ଦି ଦିନ ଉପସ୍ଥିତ ହୋଇଛୁ, ସାହାଯ୍ୟ କର ଆମକୁ, ଭଲରେ ରହୁ, ଆମେ ଅନାତି ହୋଇଛୁ। ବେଳେବେଳେ ଆଜ୍ଞା ଏଭଳି କିଛି ଲୋକମାନଙ୍କୁ ଦେଖିଲେ ମୋ ମନରୁ ବାହାରେ ଆଜ୍ଞା ସତରେ, ଆମେ ସବୁବେଳେ ଖାଲି କହୁଛେ ଆମ ଜୀବନରେ ଦୁଃଖ ଅଛି, ଆମ ଜୀବନରେ ଦୁଃଖ ଅଛି, ଆମେ କଷ୍ଟ ପାଉଛୁ, ଆମକୁ ଏଇଟା ମିଳିଲାନି ସେଇଟା ମିଳିଲାନି, କିନ୍ତୁ ଯେତେବେଳେ ଏମାନଙ୍କୁ ଦେଖିଦିଏ ନା ଲାଗେ ନାଇଁ ଜଗନ୍ନାଥ ଆମକୁ ବହୁତ କୃପାରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି, ଆମଠୁ ବି ବହୁତ ବଡ଼ ବଡ଼ କଷ୍ଟରେ ବହୁତ ବହୁତ ଦୁଃଖରେ ବହୁତ ଲୋକ ଅଛନ୍ତି। ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ ତିନିଟା ଛୁଆଙ୍କର ବାପା ମାତ୍ର ତାଙ୍କୁ ଛାଡ଼ି ଆର ପାରିକି ଚାଲିଗଲେ, ଆଉ ତାପରେ ତାଙ୍କ ମା ଏଇ ତିନିଟା ଛୁଆଙ୍କୁ ଛାଡ଼ି ଚାଲିଗଲେ। ହେଲେ ଏବେ ତିନିଟା ଛୁଆ ମାତ୍ର କି ଅବସ୍ଥାରେ କେମିତିଆ ଘରେ ରହୁଛନ୍ତି ଆପଣ ନିଜେ ଦେଖନ୍ତୁ, ଆଉ ଖାଉଛନ୍ତି କ'ଣ ସେଇଟା ବି ଦେଖନ୍ତୁ। ଆଜ୍ଞା ଦୁଃଖର କଥା ହେଉଛି ତିନିଟାକୁ, ତିନିଟା ପିଲା ଆଜ୍ଞା ଏତିକି ଅଢ଼େଇଶିକିଆ ବଟକରା ଭଳିଆ ହେଇଛନ୍ତି, କୁନି କୁନି ଛୁଆଟା। ତାଙ୍କେ ପାଠ ପଢ଼ିବେ କ'ଣ, ହାତରେ ଖାଇବା ବି ମାତ୍ର ଶିଖିନଥିବେ। ଏବେ ସେ ବଡ଼ ପିଲା କାନ୍ଧରେ ତାର ଟୋଟାଲି ଫ୍ୟାମିଲିର ବୋଝ, ରୋଜଗାର କରିବେ କ'ଣ, ପାଠ ପଢ଼ିବେ କେମିତି, ତାଙ୍କୁ ରଖିବ କିଏ, ସେମାନେ ବଞ୍ଚିବେ କେମିତି। ଆଜ୍ଞା ସରକାର ବୁଝୁଛନ୍ତି, ବୁଝିଲେ, ସରକାର ବୁଝୁଛନ୍ତି ପିଲାମାନଙ୍କ କଥା, ସେଇଥିପାଇଁ ତ କରିଛନ୍ତି, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ଆଉ ସେ କେମିତି ବୁଝୁଛନ୍ତି, ସରକାର ତାଙ୍କୁ କେମିତିଆ ହେଲ୍ପ କରିଛନ୍ତି, ତାଙ୍କର ଦାଦା କହିବେ ଶୁଣନ୍ତୁ। ଭାଇର ଯେଉଁ ତିନିଟା, ଯେଉଁ ଦି ଭଉଣୀ ଗୋଟେ ପୁଅ, ତେଣୁ ମୁଁ ମନ୍ତ୍ରୀମଣ୍ଡଳକୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରିଥିଲି ପ୍ରୀତିରଞ୍ଜନ ଘଡ଼େଇକି, ଏପର୍ଯ୍ୟନ୍ତ ମୋତେ କୌଣସି ସମସ୍ୟାର ସମାଧାନ ମୋତେ କରିନାହାନ୍ତି, ଏପର୍ଯ୍ୟନ୍ତ କିଛି ରିପୋର୍ଟ ମୋତେ ଏପର୍ଯ୍ୟନ୍ତ ରିପେଲ ମୋତେ ଦେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସରପଞ୍ଚ ମହୋଦୟକୁ ମୁଁ କହିଥିଲି ଏପର୍ଯ୍ୟନ୍ତ, ସବୁ ଆଙ୍କୁ ଆମେ ବସିକି ଆଲୋଚନା କରୁଥିଲୁ, କହିଲେ ହଁ କରିବା, ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଆଜ୍ଞା ସମ୍ପର୍କୀୟ ଦାଦାଙ୍କ କଥା ଶୁଣିକି ମାତ୍ର ମୋ ମୁଣ୍ଡ ତ ପୁରା ଫୁଲ୍ଲୁ କେରେଗେରା। ଏଇଥିରୁ ଜାଣନ୍ତୁ ଆମ ସରକାର କ'ଣ ବୁଝୁଛନ୍ତି, ଆଉ ଜଣେ ଭାଉଜ ତାଙ୍କ ଘର ପାଖର ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ। ତିନୋଟି ଶିଶୁ ତାଙ୍କ ଅନାଥ ହେଇକିରି ଅଛନ୍ତି, ପଢ଼ିବା ପାଇଁ ହଉ ବା ଖାଇବା ପାଇଁ ହଉ ବହୁତ ହଇରାଣ ହେଇକିରି ଅଛନ୍ତି। ଆଉ ଗାଁ ଲୋକ ଏମିତି ଯିଏ ଯେମିତି ଏମିତି ଦେଉଛନ୍ତି, ଦିନେ ଖାଇଲେ ଦୁଇ ଦିନ ଉପବାସ ରହୁଛନ୍ତି। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେମାନେ ଟିକେ ଭଲରେ ରହିପାରିବେ, ଭଲରେ ପଢ଼ାପଢ଼ି ବି କରିପାରିବେ, ଏବଂ ଘର ଟିକେ ତାଙ୍କୁ ସରକାର ଦେଲେ ସେମାନେ ଭଲରେ ରହିପାରିବେ, ଘର ନୁହେଁ ନାହିଁ ଘର। ଭାଉଜ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏ କୁନି ପିଲା ଅନାଥ ଛୁଆକୁ ଆପଣ ଖାଇବାକୁ ଦେଇକି ଗଣ୍ଡେ ପୋଷିଛନ୍ତି, ସେତିକି ବହୁତ ବଡ଼ କଥା। ଏମିତି ଆପଣମାନେ ସମସ୍ତେ ତାଙ୍କୁ ଟିକେ ହେଲ୍ପ କରୁଥାନ୍ତୁ। ଆଉ ଯେଉଁଟା କହିଲେ ସରକାର, ହଁ ସରକାର, ସରକାରଙ୍କର ତ ଦାୟିତ୍ୱ, ଯାହାଙ୍କର କିଏ ବାପା ମାଆ ଚାଲିଯିବେ, କୁନି କୁନି ପିଲା ହେଇଥିବେ, ତାଙ୍କ କଥା ସରକାର ବୁଝିବାର ତାଙ୍କର ଗୋଟେ ଦାୟିତ୍ୱ ଅଛି। ଆଉ ସେଥିପାଇଁ ସରକାର କ'ଣ କରିଛନ୍ତି, ଚାଇଲ୍ଡ ୱେଲଫେୟାର ବି କରିଛନ୍ତି, ତାର ଡିପାର୍ଟମେଣ୍ଟରେ ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି, ସେଥିପାଇଁ ସେମାନେ ମୋଟାଙ୍କର ଦରମା ନେଉଛନ୍ତି, ମୋଟା ମୋଟା ଦାମୀ ଚେୟାରରେ ବସି ପାଟ ଶାଢ଼ୀ ପିନ୍ଧି କଥା ହେଉଛନ୍ତି। ଆମେ ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବା, ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା। ନଲେଜ ବି ଆସିନି, ଆସିଲେ ମୁଁ ଦେଖିବି। ଏବେ ଆପଣମାନେ କହିଲେ କି ଏଇ ଛୁଆମାନେ ଅସହାୟ ବୋଲି, ଏବେ ମୋ ନଲେଜ ବି ଆସିଲା, ଆଗରୁ ଆସିନଥିଲା, ତାପରେ ତାର ପଦକ୍ଷେପ ନେଇ, ଯେହେତୁ ଆମ ଷ୍ଟାଫ୍ ବି ନାହାନ୍ତି, ଫିଲ୍ଡ ଭିଜିଟ୍ କରିବାର ଷ୍ଟାଫ୍ ନାହାନ୍ତି। କ'ଣ ହେଲା, ଆମ ଷ୍ଟାଫ୍ ବି ନାହାନ୍ତି, ଫିଲ୍ଡ ଭିଜିଟ୍ କରିବାର ଷ୍ଟାଫ୍ ନାହାନ୍ତି, ତାପରେ ଦ୍ୱିତୀୟରେ କେହି ମୋ ନଲେଜ କୁ ବି ଆଣିନାହାନ୍ତି। ଆ ବଢ଼ିଆ, ଆଉ କ'ଣ ବଢ଼ିଆ, ଆରେ ଷ୍ଟାଫ୍ ନାହାନ୍ତି ବୋଲେ କ'ଣ, ଯଦି ଷ୍ଟାଫ୍ ନାହାନ୍ତି ଆପଣ ଏଠି କାହିଁ ବହୁଛନ୍ତି, ଉଠିକି ଚାଲି ଯାଉନାହାନ୍ତି, ସେଠି ଟିକେ ପିଲାଙ୍କୁ ଦେଖିକି ଆଇବେ, ଯୋଡ଼ା ହେଇଥିବ କାଗଜପତ୍ର ତ କରିବେ ନା, ଆପଣ କ'ଣ ନେଇକି ଡେଲି ତାଙ୍କ ଘରେ ଭାତ ରାନ୍ଧି ଖାଇବାକୁ ଦେବେ, ଗୋଟେ କ'ଣ ଗୋଟେ ପ୍ରୋସେସିଂ ଥିବ ଯୋଉଟା କଲେ ସେ ପିଲାମାନେ ଭଲରେ ଜୀବନଟା ସାରା ରହିବେ,
କେହି ମୋ ନଲେଜକୁ ବି ଆଣିନାହାନ୍ତି। ଏବେ ଜାଣିଲା ପରେ ଆପଣ କ'ଣ ପଦକ୍ଷେପ ନେବେ? ଯାଇକିନା ଇନକ୍ୱାରି କରିକିନା ତାର ଆଗକୁ ପଦକ୍ଷେପ ନିଆଯିବ କ'ଣ ଅଛି, ଫିଲ୍ଡକୁ ଯାଇକିନା ଇନକ୍ୱାରି କଲା ପରେ ମୁଁ ଆଗକୁ ନେବି। କ'ଣ କ'ଣ କହିଲେ? ଯାଇକିନା ଇନକ୍ୱାରି କରିକିନା ତାର ଆଗକୁ ପଦକ୍ଷେପ ନିଆଯିବ କ'ଣ ଅଛି, ଫିଲ୍ଡକୁ ଯାଇକିନା ଇନକ୍ୱାରି କଲା ପରେ ମୁଁ ଆଗକୁ ନେବି। ଇନକ୍ୱାରି କଲେ ପରେ ମାତ୍ର ଆପଣ ତାଙ୍କେ ସାହାଯ୍ୟ କରିବେ। ବୋଇଛନ୍ତି କ'ଣ ପାଇଁ? ଆଉ ଉଠିକି ଯାଉନାହାନ୍ତି? ମୋତେ ତ କ'ଣ ନାଗୁନି, ଏ ପିଲାଙ୍କ ଦୁଃଖ ଦେଖିଲା ପରେ, ପିଲାଙ୍କ ସିଚୁଏସନ୍ ଦେଖିଲା ପରେ ୟାଠୁ ବଡ଼ କାମ ଆଉ ଗୋଟେ କିଛି କରୁଥିବେ। ଆଜ୍ଞା, ମଲା ପରେ ମୁହଁରେ ରସଗୋଲା ମାଡ଼ିଲେ ବି ମଲା ଲୋକ ଉଠିକି ଆଇକି ଆଉ ଖାଇବନି, ବଞ୍ଚିଲା ସମୟରେ ଗୁଲୁଗୁଲା ଦେଲେ ହେଲେ ଲୋକଟା ବଞ୍ଚିବ, ବୁଝିପାରୁଛନ୍ତି? ଆଉ ଇନକ୍ୱାରି ହବ, ତାପରେ କ'ଣ ହବ, ତାପରେ ଆପଣ କ'ଣ କରିବେ? ଆଜ୍ଞା ନମସ୍କାର, ଦୟାକରି ଜମା ତହସିଲ ଅଫିସର ପ୍ରୋସେସିଂ ଆମକୁ ଦେଖାନ୍ତୁନି, ଗୋଡ଼ ହାତ ତଳେ ପଡ଼ୁଛି ଆପଣଙ୍କର। ଯଦି ଆପଣଙ୍କର ଷ୍ଟାଫ୍ କେହି ନାହାନ୍ତି ତାହେଲେ ଆପଣ ଦୟାପୂର୍ବକ ଯାଆନ୍ତୁ, ଆଉ ଯଦି ବି ଆପଣ କହୁଛନ୍ତି କି ଆପଣଙ୍କର କାମ ଅଛି, କାହିଁ ଚାନ୍ଦିନୀ ଆଖିକୁ କି ମନକୁ କି ମୁଣ୍ଡକୁ ମାରୁନି ଯେ ୟାଠୁ ବଡ଼ ଜରୁରୀ କାମ ଆଉ କିଛି ଥାଇପାରେ? ଏଇ ଛୁଆମାନେ ଅସହାୟ ବୋଲି ଏବେ ମୋ ନଲେଜକୁ ଆସିଲା, ଆଗରୁ ଆସିନଥିଲା, ତାପରେ ତାର ପଦକ୍ଷେପ ନେଇ, ଯେହେତୁ ଆମ ଷ୍ଟାଫ୍ ବି ନାହାନ୍ତି, ଫିଲ୍ଡ ଭିଜିଟ୍ କରିବାର ଷ୍ଟାଫ୍ ନାହାନ୍ତି। ଆଉ କ'ଣ କହିବି ଆଜ୍ଞା, ଯେଉଁ ଫିଲ୍ଡଟା ମୁଁ କରୁଛି ହୁଏତ ଆପଣମାନେ ବି କରିପାରୁଥିବେ, ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ସେମାନେ ଠିକ୍ ବୁଝିପାରୁଥିବେ ଯେ ତିନିଟା ପିଲାଙ୍କର ପରିସ୍ଥିତି କ'ଣ ଥିବ। ଦେଖନ୍ତୁ ସେ ପିଲାମାନେ କ'ଣ ଖାଉଛନ୍ତି, ଖାଲି ଭାତ ତୋରାଣି, ଏଇଥିରେ ମାନେ ଇନକ୍ୱାରି କରିବେ? କ'ଣ ଇନକ୍ୱାରି କରିବେ କେଜାଣି? ଆରେ ତାଙ୍କ ପିଲାମାନେ ତ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଉଛନ୍ତି ନା, ସେମାନେ କ'ଣ ଜାଣିବେ ବିନା ଲୁଣ ଭାତ ଖାଇଲେ କେମିତିଆ ନାଗେ? ଆଶା କରୁଛି ଏ ବାବଦରେ ଏ ଭିଡ଼ିଓ ଦେଖିସାରିଲା ପରେ ଆପଣମାନେ ବି ମନ୍ତବ୍ୟ ଦେବେ, ଆଉ ଏ ଭିଡ଼ିଓକୁ ଏତିକି ଲୋକଙ୍କ ପାଖରେ ପହଞ୍ଚାଇବେ ଯେ ସେ ପିଲାଙ୍କୁ ଆମ ସରକାର ହେଲ୍ପ କରିବା ପାଇଁ ବାଧ୍ୟ ହୋଇଯିବେ।